ହଇରେ ଟୁଙ୍ଗୁରୁ, ତୁ ବଜେଇଦେଲୁ ସମସ୍ତଙ୍କ ଘୁଙ୍ଗୁରୁ। ତତେ କଣ ଭାଉଜ ପ୍ରେମ ଏତେ ମିଠା ଲାଗିଲା? ଆପଣ ତ ଜାଣିଥିବେ ଟୁଙ୍ଗୁରୁ କିଏ? ହଁ, ଜାଣିବେନି ବା କେମିତି? ସେ ତ ପୁରା ସାରା ଓଡ଼ିଶାରେ ଭାଇରାଲ କରିକି ରଖିଛି ଆଉ। ଆମର ହିରୋ ହେବେ ଟୁଙ୍ଗୁରୁ ଭାଇ। ତ ମୁଁ ଆଜି ଆସିଥିଲି ଟିକେ ଏଇପଟେ ବୁଲିବାକୁ। ମୁଁ ହେଲି ଭଙ୍ଗା ନ୍ୟୁଜ୍ ସହିତ ଅଗରା ରିପୋର୍ଟର। ମୁଁ ଭାବିଲି ଟିକେ ପଦାରେ ଯାଇ ଆଜି ବସି ଆସିବି, କିନ୍ତୁ ଦେଖିଲା ବେଳକୁ ଭାଇରାଲ ହେଇଛି ଟୁଙ୍ଗୁରୁ ବିଷୟରେ। ତ ସେଇଥିପାଇଁ ମୁଁ ଏ ପଦାକୁ ଟୁଙ୍ଗୁରୁ ଆଉ ବର୍ଷାଙ୍କୁ ଡାକିଛି ସେମାନଙ୍କ ମୁହଁରୁ ସେମାନଙ୍କ ପ୍ରେମ କାହାଣୀ କଥା ଶୁଣିବା ପାଇଁ। ତ ଆପଣମାନେ ରେଡି ଅଛନ୍ତି ତ? ଶୁଣନ୍ତୁ ସେମାନଙ୍କର ପ୍ରେମ କାହାଣୀ ସେମାନେ କ'ଣ କହୁଛନ୍ତି। ଟୁଙ୍ଗୁରୁ କାହିଁକି ବର୍ଷାକୁ ଭଲ ପାଇଥିଲେ, ଏବେ କାହିଁକି କହୁଛନ୍ତି ସେ ବର୍ଷାକୁ ଜାଣିନାହାନ୍ତି? ଏ ଟୁଙ୍ଗୁରୁ ସତ କହୁଛନ୍ତି ନା ମିଛ କହୁଛନ୍ତି? ଏବେ ବର୍ଷା ଧାରଣା ଦେଇଛନ୍ତି ଟୁଙ୍ଗୁରୁକୁ ବାହା ହେବା ପାଇଁ। ଚାଲନ୍ତୁ ସେମାନଙ୍କ ମୁହଁରୁ ସେମାନଙ୍କ କଥା ଶୁଣିବା। ତ ଏବେ ଆମ ଗହଣରେ ଅଛନ୍ତି ବର୍ଷା ମ୍ୟାଡ଼ାମ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେଦିନର କାହାଣୀ। ଏ ଟୁଙ୍ଗୁରୁ, ମୋ ଟୁଙ୍ଗୁରୁ କାହିଁ? ଏ ଟୁଙ୍ଗୁରୁ, ତବେ ଏମିତି କାହିଁକି କଲ ଟୁଙ୍ଗୁରୁ? ତବେ ଏମିତି କାହିଁକି କଲ? ୟାଙ୍କର ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲା ଟୁଙ୍ଗୁରୁ। ଏ ଟୁଙ୍ଗୁରୁ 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 ନାହିଁ, ଟୁଙ୍ଗୁରୁ ଖାଉଛି ଅଙ୍ଗୁରୁ। କହିଲେ କ'ଣ ନା ଟୁଙ୍ଗୁରୁ। ମୋତେ କେବଳ ମୋ ଟୁଙ୍ଗୁରୁ ଦରକାର। ଏ ଟୁଙ୍ଗୁରୁ, ଟୁଙ୍ଗୁରୁ, ତମେ କୋଉଠି ଅଛ ଟୁଙ୍ଗୁରୁ? ଏ ଟୁଙ୍ଗୁରୁ। ତ ବର୍ଷା ମ୍ୟାଡ଼ାମ, ଟୁଙ୍ଗୁରୁ ଆଉ ତମର କେବେ କ'ଣ ଦେଖା ସାକ୍ଷାତ ହେଇଥିଲା? କେମିତି ଆରମ୍ଭ ହେଇଥିଲା ଏ ପ୍ରେମ କାହାଣୀ, କ'ଣ ଟିକେ କହିପାରିବେ? ସିଏ ସବୁବେଳେ ମୋତେ ଅଟୋରେ ନେଇ ଯିବା ଆସିବା କରନ୍ତି। ମୁଁ ଟିକେ ଦେଖିବା ପାଇଁ ସୁନ୍ଦର ତ, ସିଏ ମୋତେ ଦେଖିକି ପୁରାପୁରି ପଶିଗଲେ। ଆଉ ମୋତେ ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ଆଇ ଲଭ୍ ୟୁ କହିଲେ। ଆଉ ଚାରିଆଡ଼େ ବାଟ ଘାଟରେ ଖାଲି ଗୋଲାପ ଫୁଲ ଦେଲେ। ଆଉ ମୁଁ ତାଙ୍କ ପ୍ରେମରେ ପଡ଼ି ମୋ ଘରଟାକୁ ଛାଡ଼ିଦେଲି। ଆଉ ମୋ ଦୁଇଟା ଛୁଆକୁ ବି ଛାଡ଼ିକି ପଳେଇ ଆଇଲି। ଆଉ ଏବେ ଇଏ ମୋତେ କହୁଛନ୍ତି ଜାଣିନାହାନ୍ତି। ଏ ଟୁଙ୍ଗୁରୁ। ଏବେ ସେ ତମକୁ କ'ଣ ପାଇଁ କହୁଛନ୍ତି ଜାଣିନାହାନ୍ତି, ତା ପଛର କାରଣ କ'ଣ ଆପଣ କ'ଣ କିଛି କହିପାରିବେ? ନାଇଁ ନାଇଁ, ମୁଁ କ'ଣ କହିବା, ଯାଉନ ତାକୁ ପଚାରିବ। ମୁଁ କେମିତି ଜାଣିବି ଯେ ମୋତେ କ'ଣ ପାଇଁ ମନା କରୁଛି? ମୋତେ ତ କେବଳ ମୋ ଟୁଙ୍ଗୁରୁ ଦରକାର। ମୋତେ କେବଳ ମୋ ଟୁଙ୍ଗୁରୁ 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 ଦରକାର। ଏ ଟୁଙ୍ଗୁରୁ, ତମେ କୁଆଡ଼େ ଗଲ ଟୁଙ୍ଗୁରୁ? ତ ବର୍ଷା ମ୍ୟାଡ଼ାମ, ଆପଣ ଏବେ ଆସିପାରନ୍ତି। ଧନ୍ୟବାଦ। ତ ଆମେ ଏବେ ସିଧାସଳଖ ଯିବା ଟୁଙ୍ଗୁରୁଙ୍କ ପାଖକୁ। ତାଙ୍କ ପାଖରେ ଯାଇ ଶୁଣିବା ସେ କ'ଣ କହୁଛନ୍ତି। ତ ଟୁଙ୍ଗୁରୁ ସାର୍, ଆପଣଙ୍କର ବର୍ଷା ମ୍ୟାଡ଼ାମ ସହିତ କେମିତି କ'ଣ ଦେଖା ସାକ୍ଷାତ ହେଇଥିଲା, ଆଉ ପ୍ରେମ କାହାଣୀ କେମିତି ଷ୍ଟାର୍ଟ ହେଇଥିଲା, କ'ଣ ୟା ବାବଦରେ ଆପଣ କିଛି କହିପାରିବେ? ହଁ, ସେ କେତେବେଳେ ଫୋନ୍ କଲେ ମୁଁ ତାଙ୍କୁ ମେଡ଼ିକାଲ ନେଇକି ଯିବା ଆସିବା କରେ। ଭଡ଼ା ଫଡ଼ା କହିଲେ ମୁଁ ନେଇକି ଯାଏ। କିନ୍ତୁ ମୁଁ ତାଙ୍କୁ କେବେ ଭଲ ପାଇନାହିଁ। ମୁଁ ତାଙ୍କୁ ସବୁବେଳେ ଭାଉଜ ଭଳିଆ ଦେଖିଛି। ଆରେ ସେ କ'ଣ କହୁଥିଲେ, ତମେ ତାଙ୍କୁ ଯୁଆଡ଼େ ଦେଖିଲ ସିଆଡ଼େ ଗୋଲାପ ଫୁଲ ଦେଉଥିଲ, ଆଇ ଲଭ୍ ୟୁ କହୁଥିଲ। ମୋ ବାଳ ନା, ମୋ ବାପର ତ ଅଧିକା ପଇସା ହେଇଛି। ମୁଁ ତାକୁ ଯୁଆଡ଼େ ଦେଖୁଥିଲି ସିଆଡ଼େ ଗୋଲାପ ଫୁଲ ଦେଉଥିଲି। ମୁଁ ଗୋଲାପ ଫୁଲ ତ ପକେଟରେ ଧରିକି ବୁଲୁଥିଲି। ମୁଁ ଶଳା ଚଢ଼ି କିଣିବା ପାଇଁ ମୋ ପାଖରେ 100 ଟଙ୍କା ନାହିଁ। ମୁଁ ଛିଡ଼ା ଚଢ଼ି ପିନ୍ଧି ଅଟୋ ଚଲାଉଛି। କ'ଣ କହିଲା ନା ତାକୁ ଗୋଲାପ ଫୁଲ ଦେଉଥିଲି। ହଁ, ଆମ ଗାଁରେ ଗୋଟେ ସାଇ ମନ୍ଦିର ଥିଲା। ସେ ସାଇ ମନ୍ଦିର ପଛପଟରୁ ଗୋଟେ ପଚା ଗୋଲାପ ଫୁଲ ଆଣି ତା ଦେହରେ ଅଠା ଫଟା ମାରି ତାକୁ ଥରେ ଦେଇଥିଲି। ଆଉ ସେ ତାକେଇ କହି ଚାଲିଛି ମୁଁ ତାକୁ ଗୋଲାପ ଫୁଲ ଦେଇଥିଲି। ତାହେଲେ ଆପଣ ତାଙ୍କୁ ଥରେ ଗୋଲାପ ଫୁଲ ଦେଇଥିଲେ? ହଁ, ଥରେ ସେଇ ସାଇ ମନ୍ଦିରରୁ ଆଣିକି ତାକୁ ଥରେ ଗୋଲାପ ଫୁଲଟା ଦେଇଥିଲି ଆଉ। ତାହେଲେ ଆପଣଙ୍କ ପ୍ରେମଟା କୋଉଠୁ ଷ୍ଟାର୍ଟ ହେଇଥିଲା? ଅଟୋରୁ ଆଉ। ତାହେଲେ ଏବେ ତମେ ତାଙ୍କୁ କାହିଁକି ମନା କରୁଛ କି ତାକୁ ତମେ ଜାଣିନ, ତମେ ତାକୁ ବାହା ହବନି, ଏସବୁ କାହିଁକି ଏମିତି କରୁଛ? ଆରେ ମୁଁ ତାକୁ କାହିଁକି ବାହା ହେବି? ଆରେ ସେ ମୋ ଗରାକ ଥିଲା। ମୁଁ ତାକୁ ମୋ ଗାଡ଼ିରେ ନେଇକି ଯାଉଥିଲି ଯୁଆଡ଼େ ସେ କହୁଥିଲା। ଆଉ ସେ ଏବେ କହିବ ମୁଁ ତାକୁ ଭଲ ପାଉଛି, ଏଟା କେମିତି କଥା? ମୁଁ ଭାଇ ତାକୁ ଜାଣି ନାହିଁ, ଶୁଣି ନାହିଁ, ନା ତାକୁ ମୁଁ ଚିହ୍ନିଛି, ନା ମୁଁ ତାକୁ କେବେ ଭଲ ପାଇଛି। ସେ ମନରେ ଏମିତି ମିଛରେ କହୁଛି। ସେ ବାହା ହେଇସାରିଛି, ତା ପାଖରେ 2ଟା ଛୁଆ। ମୁଁ ତାକୁ କାହିଁକି ଭଲ ପାଇବି? ତାହେଲେ ତମେ ତାକୁ ଯଦି ଭଲ ପାଉନ, କାଲି କାହିଁ କଲ୍ କରି କାନ୍ଦୁଥିଲ ଯେତେବେଳେ ସେ କହିଲେ ହାତ କାଟି ଦେଇଛନ୍ତି ଆଉ ମେଡିକାଲରେ ଅଛନ୍ତି? କ'ଣ ପାଇଁ? ଇରେ ହେଇ, ତମେ ସେ କଥା କେମିତି ଜାଣିଲ? ଆରେ କାଲି ପରା ତମ କଥା ଏଠି ସବୁ ଲାଇଭ୍ ରେକର୍ଡ ହଉଥିଲା। ତମେ ଆଉ ମିଛ କଥା କହିପାରିବନି। ଏଥର ସବୁ ମିଛ ତମର ଧରା ପଡ଼ିଗଲା। ହଇରେ ଟୁଙ୍ଗୁରୁ, ତୁ
ତୁ ଏବେ ପିନ୍ଧିକି ନାଚିବୁ ଘୁଙ୍ଗୁରୁ ଦିନ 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 ଦିନ। ଆଜି ସେ ତିଲାକୁ ଛାଡ଼ିବିନି। ମୁଇଁ ଯେମିତି ଧରା ପଡ଼ିଛି ତାକୁ ତ ଆଜି ମୁଁ ଟିକେ ମୋହୁଲଟାକୁ ମାରି ଦେଇକିରି ଆସେ। ମୋ ମୁଣ୍ଡ ଟିଣ ହୋଇଗଲାଣି, ତାକୁ ଆଜି ଛାଡ଼ିବିନି। କୁଆଡ଼େ ଗଲା ସେ ବଚ୍ଚା ତୁଆଇକିନା। ଆପଣମାନେ ଜାଣିଲେ ତ ଟୁଙ୍ଗୁରୁ ଆଉ ବର୍ଷାର ପ୍ରେମ କାହାଣୀ। ତାଙ୍କ ପ୍ରେମ ଷ୍ଟାର୍ଟ ହୋଇଥିଲା ଅଟୋରୁ। ଟୁଙ୍ଗୁରୁ ଏବେ ପିଇବାକୁ ଯାଇଛନ୍ତି ମହୁଲି। ଆଉ ମହୁଲି ପିଇ ସାରିଲା ପରେ ଜଣାପଡ଼ିବ ସେକେଣ୍ଡ ପାର୍ଟରେ ସେ କ'ଣ କହୁଛନ୍ତି ବର୍ଷାକୁ। ମୁଁ ଭଙ୍ଗା ନ୍ୟୁଜ୍ ସହିତ ହଗରା ରିପୋର୍ଟର। ଆପଣଙ୍କୁ ସେକେଣ୍ଡ ପାର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ଜୟ ଜଗନ୍ନାଥ।